ଲଗାଏ। ଏହି ସମୟରେ ଯେଉଁ କରୋନା ଭାଇରସ୍ ବ୍ୟାପୁଛି, ସମସ୍ତେ ଯେତେ ସମ୍ଭବ ହାତ ଧୋଇବା ଉଚିତ। ହାତ ଧୋଇବା ଦ୍ୱାରା ନିଜ ଯଦି କୌଣସି ଜାଗାକୁ ଛୁଇଁଛନ୍ତି ଥଣ୍ଡା ଜାଗାକୁ, ତ ସେଠାରେ ଯଦି କିଛି ପରିମାଣରେ ଯଦି ଜୀବାଣୁ ହାତରେ ଲାଗିଯାଇଛି, ବାରମ୍ବାର ହାତ ଧୋଇବା ଦ୍ୱାରା ଏହି ଜୀବାଣୁଟି ନଷ୍ଟ ହୋଇଯିବ। ଆଖି କିମ୍ବା ପାଟି, ନାକ, ଏସବୁ ଜାଗାକୁ ହାତ ନ ନେବା କଥା। ଜଣେ ଆଉ ଜଣଙ୍କୁ ଛୁଇଁଲେ ମଧ୍ୟ ହାତ ମିଳେଇଲା ବେଳେ ତା ହାତକୁ ଯିବାର ଡର ରହୁଛି, ତ ଏସବୁରୁ ଦୂରରେ ରହିବା କଥା। ଯେତେ ପାରିବେ ଅଧିକା ସେମାନେ ସୁସ୍ଥ ଖାଦ୍ୟ ଖାଇବା କଥା, ପାଣି ପିଇବା କଥା, ଯେତେ ପାରୁଛନ୍ତି ଉତ୍ତମ ଭାବରେ ବିଶ୍ରାମ ନେବା କଥା। ଏହାଦ୍ୱାରା ଶରୀରର ରୋଗ ପ୍ରତିରୋଧ ଶକ୍ତି ଠିକ୍ ରହିଥାଏ। ଏହାଦ୍ୱାରା ଏହି ଭାଇରସ୍ରୁ ଆମେ ଅଧିକ କ୍ଷତି ସହିବାନି। ଆଉ ଏବେ ଯେଉଁ ଚାଲୁଛି, ସବୁ ଲୋକ ଚେଷ୍ଟା କରିବା କଥା ଯେତେ ସମ୍ଭବ ଏକାଠି ଜମା ହେଉଥିବା ଜାଗା, ଯେମିତି ସପିଂ ମଲ୍, ବଜାର, ଯେତେ ସମ୍ଭବ ଏହିସବୁ ଜାଗାରୁ ଦୂରରେ ରହିବା କଥା। ଯଦି ବି ସେଠାକୁ ଯାଉଛନ୍ତି, ହାତ ସବୁବେଳେ ଧୋଇବା କଥା, ଛିଙ୍କିବା କିମ୍ବା କାଶିଲା ବେଳେ ନିଜ କହୁଣୀରେ ଛିଙ୍କିବା କଥା। ଏହାଦ୍ୱାରା ଅନ୍ୟମାନଙ୍କୁ ଏହି ଜିନିଷଟା ବ୍ୟାପିବ ନାହିଁ। ହୋଲି ସମୟରେ ସମସ୍ତେ ନିଜର ଶତ୍ରୁତା ଭୁଲି ନିଜ ଭିତରେ ବନ୍ଧୁତ୍ୱର ଗୋଟେ ପର୍ବ ଏଇଟା। ବାକି ଏହି ସମୟରେ ଯେଉଁ ସମସ୍ତେ ଏକାଠି ହୋଇକି ରଙ୍ଗ ଫଗୁ ଯେଉଁଟା ଲଗାଉଛନ୍ତି ଜଣେ ଆଉ ଜଣଙ୍କୁ, ଏହି ସମୟରେ ଯଦି ବହୁତ ବଡ଼ ଆକାରରେ ସମସ୍ତେ ଏକାଠି ଜମା ହେବେ, ତାହେଲେ କୌଣସି ବି କରୋନା ଭାଇରସ୍ ପରି ରୋଗ ଜଣେ ଆଉ ଜଣଙ୍କଠୁ ବ୍ୟାପିବାର ସମ୍ଭାବନା ରହୁଛି। ତେଣୁକରି ଏକାଠି ବହୁତ ଲୋକ ଜମା ହେବାଟା ଠିକ୍ ହେବ ନାହିଁ। ନିଜ ପରିବାର ମଧ୍ୟରେ ହାତ ଭଲ ଭାବରେ ଧୋଇ ଜଣେ ଆଉ ଜଣଙ୍କୁ ଅବିର ଲଗାଇଲେ କିଛି ଅସୁବିଧା ହେବାର ନାହିଁ। ଏହା ଛଡ଼ା ମିଠେଇର ଆଦାନ ପ୍ରଦାନ ମଧ୍ୟ ହୋଇପାରିବ, କିନ୍ତୁ ଏକାଠି ଯଦି ବହୁତ ଜଣ ଜମା ହେଉଛନ୍ତି, ତାହେଲେ ରୋଗଟି ବ୍ୟାପିବାର ଡର ରହୁଛି। ଛୋଟ ଆକାରରେ ନିଜ ପରିବାର ମଧ୍ୟରେ ସମସ୍ତେ ଏହି ପର୍ବକୁ ପାଳିପାରିବେ। ହୋଲି ଦେଖନ୍ତୁ, ଆମର ହିନ୍ଦୁ ପରମ୍ପରାରେ ବହୁତ ବଡ଼ ଉତ୍ସବ। ସମସ୍ତେ, ମୁଁ ମେସେଜ୍ ଏତିକି ଦେବା ପାଇଁ ଚାହୁଁଛି ଯେ ସମସ୍ତେ ଭାଇଚାରା ବଜାୟ ରଖିକିରି ହୋଲିରେ ଆନନ୍ଦ ଉତ୍ସବ ହୁଅନ୍ତୁ, କିନ୍ତୁ ବେଶୀ ଗ୍ୟାଦରିଂ ହୋଇ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ତାକୁ ଏଭଏଡ଼୍ କରିବେ। ମୁଁ କହିବି କେମିତି ଶାନ୍ତି ଶୃଙ୍ଖଳା ରକ୍ଷା ହୋଇପାରିବ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ସମସ୍ତେ ସଚେତନ ହେବେ, ଏଇଟା ମୋର ସମସ୍ତଙ୍କୁ ନିବେଦନ।